निर्देश तू शरद दास को मर्डर करिबो। हाँ तमे आपण ठीक बुझी गलो जाइबो ससुर घर पाठटा तमे ठीक बुझी गलो तेणु चुपचाप एठू पळेई जाओ ए सोनाटा को आबे गलिया ओ गलिया बाई आगो को रखेना पछर करी ए दनादन मातले ए घनिया बाड़ी जहाँ पछे थोड़े पड़ जाए ता जीवन शेष घंटी बाजी जाए ए घनिया बाड़ी दिन बेले बाड़ी काम करे आउ राति हेले तार ए घास कटा काटिटा रक्त खोजे रक्त जुआई पुआ बोली छिया होई तम सागरे दी पद कथा है तम जागरे आउ किए हेतिले मोर ए काटी कथा कहि थांता काटी आज्ञा तेणु चुपचाप एठू पळेई जाओ ए छराटाकू एबे एइटिनु लोक सेतिकी रे हो अधिक जदि कथा कहबाक चेष्टा करू ताहले तत्ते भी घोषाणी घोषाणी थाना रे दिले दिले शरद आसा आसा को सहित अनिया मारे आगो को रखे ना पछर करी ए दनादन मातले पुलिस स्टेशन जाए सीधा मसाली सारा पुलिस स्टेशन जीव नहीं ठीक अच्छी हाँ से ड्रग इंस्पेक्टर टा कही मो मेडिसिन गुड़ा रिलीज कर दियो ठीक अच्छी ओके बाबू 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 या कौन छी से वास्तव सामने मो पछे पड़ी जाई बाबू अरे धीरे कह काम तो बड़ा काम अछि आज्ञा बाबू गोपन कथा गोपन रही बकते आज्ञा बाबू बगीचा को जाएगी बोला को छोड़ा पानी दे आज्ञा बाबू जीवता बड़ा जुग अछि तो पानी दे दी जा आज्ञा बाबू पहिला बाई मन रे बसी हंसकू खेला होची महीना बेले बेले एमिति टेंशन दे दउची क्या होची ताको हनी टेक टेक करी दमा पे बोले कोन करिबी मो झियर संख्या सिंदूर दिला मनीष मोरा हाथ को बंद करी दउची नो मते किसी गोटे हार्ड डिसीजन लेवा को पड़िबो एपारी नहले सेपारी गलिया गलिया
ବାସ୍ତବ ଆରେ କ'ଣ ହେଇଛି ସାମାନ୍ୟ ମାଳିଟା ପାଖରେ ତମର କାମ କ'ଣ? ଆରେ ଯଦି କିଛି କାମ ଅଛି ତାହେଲେ ମୁଁ ଚାକର ପୂଜାରୀ ପଠେଇ ଡାକିଦେବି, ଏଇଠି କଥା ହେଇଯିବ। ବନ୍ଦ କର ତୁଷା ଭାଇରା ମତେ ଆଗ କୁହନ୍ତୁ କ'ଣ ପାଇଁ ଶରଦ ଦାସ ଭଳି ଜଣେ ସଚୋଟ କର୍ମଚାରୀକୁ ଆପଣ ମାଉଟ କରିଦେଲେ? ଆରେ ଏଇଟା ତ ପ୍ରାଇଭେଟ କମ୍ପାନୀ। ପ୍ରାଇଭେଟ କମ୍ପାନୀ ସବୁବେଳେ ଆନୁଆଲ ପ୍ରଫିଟ୍ ଦେଖେ। ଆଉ ଶରଦ ଦାସ ପାଇଁ ଆମ କମ୍ପାନୀର 3 କୋଟି ଟଙ୍କା ଲସ୍ ହେଇଛି। ଅନ୍ୟ କମ୍ପାନୀର ଲେବୁଲ ମାରି ଡୁପ୍ଲିକେଟ୍ ମେଡିସିନ ତିଆରି କରିବା ଗୋଟେ କ୍ରିମିନାଲ ସହିତ ସମାନ। ନିଜ କମ୍ପାନୀର ରେପୁଟେସନ ପାଇଁ ତମେ ବାହା ହେଇଛ। ଦରକାର ନାହିଁ ସେ ମୋର ସମ୍ପତ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଦୟାକରି ସେ କଳା ଧନ୍ଦା ବନ୍ଦ କରନ୍ତୁ, ତା ନହେଲେ ସବୁଦିନ ପାଇଁ କମ୍ପାନୀ ବନ୍ଦ ହେଇଯିବ। ଆରେ ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର। କମ୍ପାନୀ ଏଗେନ୍ଷ୍ଟରେ ଗଲେ ତମ ଦରମା ବନ୍ଦ ହେଇଯାଇପାରେ, ଆଉ ଦରକାର ପଡ଼ିଲେ ତମ ଚାକିରିଟା ବି ଚାଲି ଯାଇପାରେ। ଚାକିରି ପ୍ରତି ମୋର ଲୋଭ ନାହିଁ କି ଦରମା ପ୍ରତି ମୋର ଆଶା ନାହିଁ। ଆରେ ଚାକିରି ଉପରେ ତମ ପରିବାର ନିର୍ଭର କରୁଛି। ପରିଶ୍ରମ କରି ପରିବାର ପୋଷିବାର ଦକ୍ଷତା ଏ ବାସ୍ତବ ସେମାନଙ୍କୁ ଭଲ ଭାବରେ ଜଣାଅଛି। ଭୁଲ ବାଟରେ ଯାଅନି ବାସ୍ତବ, ଭୁଲ ବାଟରେ ଯାଅନି। ଆପଣ ଭୁଲ ରାସ୍ତା ତିଆରି କରୁଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଦୟାକରି ସେ କଳା ଧନ୍ଦା ବନ୍ଦ କରନ୍ତୁ, ତା ନହେଲେ ଆଉ ଶରଦ ଦାସର ପରିବାରକୁ କ୍ଷତିପୂରଣ ଦିଅନ୍ତୁ। ଆଉ ଯଦି ନ ଦିଏ ତାହେଲେ ସବୁଦିନ ପାଇଁ ସେରିନା ଗ୍ରୁପ କମ୍ପାନୀରେ ତାଲା ପଡ଼ିଯିବ। ଶରଦ ଦାସର ବଡ଼ କେସ୍ରେ ହୁଏତ ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପଡ଼ିଯାଇପାରେ। ସେ ଭୁଲ କର ନା ବାସ୍ତବ, ସେ ଭୁଲ କର ନା ତମେ। ଅନ୍ୟ ବିରୁଦ୍ଧରେ ଛିଡ଼ାବାର ସଂସାହସ ଏ ବାସ୍ତବ ସମାଜର ଅଛି। ମୁଁ ଆପଣଙ୍କୁ 12 ଘଣ୍ଟା ସମୟ ଦେଇଯାଉଛି, ଆଉ ସେ 12 ଘଣ୍ଟା ଭିତରେ ଆପଣ ଯଦି ଶରଦ ଦାସର ପରିବାରକୁ କ୍ଷତିପୂରଣ ନ ଦିଅନ୍ତି ତାହେଲେ ଆପଣ ଆଉ ସେ ଧନିଆ ମାଳି ସବୁଦିନ ପାଇଁ ଜେଲର ଚାରିକାନ୍ଥ ଭିତରେ ରହିବେ। Yes! It is must. ବାସ୍ତବ ସାମଲ, ଆମେ ମୋ ବାହାରର ରୂପଟା ଦେଖିଛ, ମୋ ଭିତରର ମହାରୁଦ୍ର ରୂପଟା ତମେ ଦେଖିଛ। ଆରେ ଯେ ଓଡ଼ିଶାର ଶାସନ କାଳକୁ ଗୋଟିଏ ମିନିଟ୍ ଭିତରେ ଏପଟ ସେପଟ କରିଦେଇପାରେ, ତମେ ତାକୁ 12 ଘଣ୍ଟାର ସମୟ ଦଉଛ। ଏ ବାସ୍ତବ ସାମଲ, ମୁଁ ଗୋଟାଏ ମୁଦ୍ରା ରାକ୍ଷସ। ଆରେ ଟଙ୍କା ପାଇଁ ମୁଁ ନର୍କକୁ ବି ଓହ୍ଲେଇ ପାରେ। ଆଉ ମନେ ରଖ ବାସ୍ତବ ସାମଲ, ତମ ଭଳି 100 ବାସ୍ତବ ସାମଲକୁ ମୁଁ ମୋ ସ୍ୱାର୍ଥର ଯଗ୍ନି କୁଣ୍ଡରେ ପୂର୍ଣ୍ଣାହୁତି ଦେଇପାରେ। ବାସ୍ତବ ଶୁଣ ନା କମ୍ପାନୀ ସିଜ୍ ହେବା ଦରକାର ପଡ଼ିଲେ ମୁଁ ଏସପିଡିସିଙ୍କ ସହିତ ପ୍ରେସ୍ ମିଟ୍ କରିବି। ଆଉ ଯଦି ଆବଶ୍ୟକ ହୁଏ ତାହେଲେ ସେ ଡୁପ୍ଲିକେଟ୍ ମେଡିସିନକୁ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି। ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ହଜାର ଥର ଚିନ୍ତା କର ବାସ୍ତବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ବାପା ମତେ ଫୋନରେ ସବୁ କଥା କହିସାରିଛନ୍ତି। ତାଙ୍କ ମାନସିକତାରେ ଯୋଉ ଶକ୍ତ ଆଘାତ ଲାଗିଛି ସେ ଆଘାତର ଯନ୍ତ୍ରଣା ମୁଁ ଜମା ସହିପାରୁନି। ଆରେ ଶ୍ରୀନା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଆଜିକା ଡେଟ୍ରେ ବିପି ସୁଗାର ପେସେଣ୍ଟ ଆମ ଇଣ୍ଡିଆରେ ବହୁତ ଅଛନ୍ତି, ଆଉ ସେ ଡୁପ୍ଲିକେଟ୍ ମେଡିସିନ ଖାଇ ସେମାନଙ୍କର କ'ଣ ଯେ ଅବସ୍ଥା ହବ ତମେ ଥରେ କେବେ ଚିନ୍ତା କରିଛ? ତମ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ନୁହଁ। ତଥାପି ସେ ଡୁପ୍ଲିକେଟ୍ ମେଡିସିନ ତିଆରି କରିବାକୁ ମୁଁ କେବେ ବି ସୁଯୋଗ ଦେବିନି। ନିଜ ଗୋଡ଼କୁ ନିଜେ ହାଣ ନିଜେ ବାସ୍ତବ। ତମେ କ'ଣ କହିବାକୁ ଚାହୁଁଛ? ତମ ଟ୍ୟାଲେଣ୍ଟ, ତମ ଆଦର୍ଶ ଆଉ ତମ ସଚୋଟ ପଡ଼ିଆରେ ଭାସି ଯାଇ ମୋ ବାପାଙ୍କ ଅନିଶାସନରେ ମୁଁ ତୁମକୁ ବିବାହ କରିଥିଲି। ହେଲେ ତମେ ସେ ଆଦର୍ଶର ଗୁଳିଟା ମୋ ଛାତିରେ ଫୁଟେଇଦେଲ। କ'ଣ ଥିଲା ତମ ଫ୍ୟାମିଲିର ଷ୍ଟାଟସ୍? ଗୋଟେ କଷା ଭାତକୁ ତମେ 4 ଭାଗ କରି ଖାଉଥିଲ। ଆରେ ପାଠ ପଢ଼ି ଚାକିରି ନ ପାଇ ଏ ଅଫିସ ସେ ଅଫିସରେ ଘୁରି ବୁଲୁଥିଲ। ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ତମ ପାଖରେ ଡିଟର୍ଜେଣ୍ଟ ଟିକେ ନଥିଲା, ତମେ ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲ। ତମ ବାପା ତମ ପାଠ ପଢ଼ା ପାଇଁ ଏ ଘରଟାକୁ ବନ୍ଧା ପକେଇଥିଲେ। ମୋ ବାପାଙ୍କ ଟଙ୍କା ଆଣି ଏ ଘରକୁ ମୁଁ ପଳେଇଥିଲି। ମୁଁ ଏ ଘର ସିମେଣ୍ଟ ଠାରୁ ଇଟା ପର୍ଯ୍ୟନ୍ତ ସବୁ ମୋ ବାପାଙ୍କ ଅନୁଦାନରେ ତିଆରି। ଏତେ ପରେ ତମେ କଥା କହିବାର ସୀମା ଟପି ଯାଉଛ। ତମେ ମଧ୍ୟ ତମ ସୀମାର ଅକାତ ଭିତରେ ରୁହ ବାସ୍ତବ ସମଲ। ମୋ ବାପା ଯୋଗ୍ୟ ଶୁଣ, ସେ ଆଦର୍ଶର ଢୋଲ ନ ପିଟି ଯାଅ ମୋ ବାପାଙ୍କ ପାଦ ଧରି ତାକୁ ଭୁଲ ମାଗ। ନ ମାଗ ତାହେଲେ ମୁଁ କହିବି ତମେ ଗୋଟେ ବେଇମାନ, ତମେ ଗୋଟେ ନିମକ ହାରାମ, ତମେ ଗୋଟେ ବେଇମାନ କୁକୁର। କୁକୁର
ତତେ କଣ ଲକ୍ଷ୍ମୀ ଛାଡ଼ି ଗଲାଣି? ତୁ ମୋ ଘରର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ। କାହାକୁ ଆପଣ ଲକ୍ଷ୍ମୀ ବୋଲି କହୁଛନ୍ତି ବାପା? ଲକ୍ଷ୍ମୀ ସେଇ ବୋହୂକୁ କୁହାଯାଏ ଯାହାର ହାତ ରନ୍ଧାରେ ଅରୁଆ ଭାତ ବି ମହାପ୍ରସାଦ ହେଇଯାଏ। ଲକ୍ଷ୍ମୀ ସେଇ ନାରୀକୁ କୁହାଯାଏ ଯିଏ ସ୍ୱୟଂ ଜଗନ୍ନାଥଙ୍କୁ ବି ଉପାସରେ ରଖିଦେଇଛି। ଲକ୍ଷ୍ମୀ ସେଇ ମହିଷୀ ମହିଳାକୁ କୁହାଯାଏ ଯିଏ ଶ୍ରୀରେ ଚଣ୍ଡାଳୀଙ୍କରେ ପୂଜା ପାଉଥିଲେ। ହେଲେ ଇଏ ଲକ୍ଷ୍ମୀ ଭଳି ଭଳି ନୁହେଁ ବାପା, ଏଇଟା ଗୋଟେ ଡାହାଣୀ ଯିଏ ପ୍ରତି ମୁହୂର୍ତ୍ତରେ ତା ସ୍ୱାମୀକି ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ଚାଲିଛି। ଚୁପ୍ କର, ତୁ ମୋ ବୋହୂ ମାକୁ କିଛି କହିପାରିବୁନି। ଆରେ ବୋହୂ ମା ତ ଯାହା କହୁଛି ଠିକ କହୁଛି। ଆରେ ମୁଠାଏ ଭାତକୁ ଆମେ 4 ଭାଗ କରି ଖାଉଥିଲେ, ଏବେ ସରୁ ଚାଉଳର ଭାତ ପେଟ ଭରି ଖାଉଛେ। ଯା ଯା, ତୁ ଯୋଉ ହାତରେ ବୋହୂ ମାକୁ ମାଡ଼ ମାରିଛୁ ଯା ସେଇ ହାତରେ ଭୁଲ ମାଗିବୁ। ଯା ଯା କହୁଛି। ଆରେ ଖୋଟଟା ପରେ ଛିଡ଼ା ହେଇଛି କଣ? ଯା କହୁଛି। ତୁମମାନଙ୍କୁ କ୍ୟାରେକ୍ଟର ମୁଁ ଠିକ ବୁଝିଗଲେଣି। ଡହଣି ହେଇ ଲାଗିବ, ଗୁଣିଆ ହେଇ ଛାଡ଼ିବା ତମମାନେ ସବୁ ଏକ୍ସପର୍ଟ। ପାଦ ଦିଟା ଥୟ ହେଇଗଲା ତ ମତେ ଆକ୍ଟିଂ ଶିଖଉଛ। ବୋହୂ ମା ତୁ କଣ ସେମିତି? ବାସ୍ତବ ତତେ ଭୁଲ ମାଗିବ। ନା, ମତେ ଭୁଲ ମାଗିବା କିଛି ବି ଦରକାର ନାହିଁ। ବରଂ ଗୋଟେ ଛୋଟ ଘର ବୋହୂ ଇଆତି ମୁଁ ମହାବଡ଼ ଭୁଲ କରିଦେଇଛି। ମୋ ପାଦ ତଳର ମଣିଷ, ତୁମମାନଙ୍କୁ ଜୋତା ପଡ଼ି ୟୁଜ୍ କରିବା ଦରକାର। ବୋହୂ ମା ସେମିତି It is my lesson, Bastav Samal. ତମ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀ ପାଖରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ମୁଁ ତୁମକୁ ଡିଭୋର୍ସ ଦେବି। ବୋହୂ ମା ତୁ ସେମିତି କଥା କହନା। ବୋହୂ ମା, ସେଇ ଶରତ ଦାସ ମର୍ଡର କେସରେ ଆମ ପରିବାର ଗୋଟେ ଝଡ଼ ଉଠିଛି। ସବୁ ଠିକ ହେଇଯିବ ମା। ବାସ୍ତବ ଯାଇ ତୁ ବାପାର ଗୋଡ଼ ଧରି ଭୁଲ ମାଗିବ। ଆଉ ସେ କମ୍ପାନୀ କଥାରେ କେବେ କଥା ପୁରେଇବନି। ଡ୍ୟୁଟି କରିବ ଆଉ ଦରମା ଆଣିବ, ବାସ୍। ଅସମ୍ଭବ। ଅନ୍ୟାୟ ମୁଁ କେବେ ସାଲିସ କରିପାରିବିନି। ଆରେ ତୁ କେବେ ଚିନ୍ତା କରିଛୁ? ତୋ ଚାକିରିଟା ଚାଲିଗଲା ପରେ ଆମ ଏ ଘରର ଅବସ୍ଥା କ'ଣ ହବ? ଆରେ ଦିନକୁ 2 ମୁଠା ଆମେ ଖାଇବାକୁ ପାଇବାନି, ଭୋକ ଉପାସରେ ମରିଯିବା। ମରିଯାଅ ସମସ୍ତେ। ଅନ୍ୟର ଘର ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଏମିତି ଗୋଟେ ଜିଦଖୋର ସ୍ୱାମୀ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବା ବହୁତ ଭଲ। ଦେଇଦିଅ ଡିଭୋର୍ସ, ଭାଙ୍ଗିଦିଅ ସବୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତଥାପି ଏ ବାସ୍ତବ ଜବାବ କେବେ ବି ଅନ୍ୟାୟ ଯିବନି। ଓକେ, ମୁଁ ସେଲିନା ମାନସିଂ। ସମସ୍ତଙ୍କୁ ଶୁଣେଇ ଦେଇ ଯାଉଛି, ବଞ୍ଚିଥିବା ଯାଏ ତମ ଭଳି ସ୍ୱାମୀର ମୁଁ ମୁହଁ ଚାହିଁବିନି। ଦେଖା ହବ କୋର୍ଟରେ। ଏମିତି ନିଷ୍ପତ୍ତି ନେନା। ଆରେ ତୁ ମୋର ପାଗଳି ହେଇଗଲୁ। ଆରେ ତୋର ମାସକର ଛୁଆଟା ଛାଡ଼ି କୁଆଡ଼େ ଯିବୁ? ସେ ବେଇମା ରକ୍ତର ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୋର ବୋହୂ ମା ତୁ ସେମିତି କହନି। ମୋ ପୁଅ ଯଦି ଭୁଲ କରିছে ସିଏ ତତେ ଭୁଲ ମାଗିବ। ବୋହୂ ମା ତୁ ଘର ଛାଡ଼ି କୁଆଡ଼େ ଯାଆନା ମା। ଘର ଛାଡ଼ି କୁଆଡ଼େ ଯାଆନା, ମୁଁ ତୋ ପାଦ ଧରୁଛି। ସେଲିନା ମାନସିଂ, ଏ ଘରୁ ଶେଷ ପଦ କାଢ଼ିବା ପୂର୍ବରୁ ମୋର ବିଶେଷ ନିଷ୍ପତ୍ତି ଶୁଣି ଦେଖ। ନା ତମେ ତମ ସ୍ୱାମୀର ହବ, ନା ତମେ ତମ ଛୁଆର ହବ। ଆଉ କାନ୍ଦି କାନ୍ଦି ଚିତ୍କାର କରି କହିବ, ଏ ପୁଅ, ହରେ ଆକି କାନ୍ଦୁଛି ତୁ।
लोकेशन ठीक है আজি তো বাপর বনিয়ার সম্মান রখিছু রে মা যা গোটে কাম কর যা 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 ফ্রেশ হয়ে যাবু যা যা হব মু বুঝিবি যা কହୁছি বাপা 12 ঘন্টা ভিতরে সে বাস্তব সামল কোম্পানি সসপেন্ড হওয়া দরকার আর 24 ঘন্টা ভিতরে মু তানার কেস ডিভোর্স ফাইল করিবি নো কম্প্রোমাইজ रुद्र प्रताप लाइफ में केवे कॉम्प्रोमाइज करे ना मोटा ऊपर गला सागोड़ा हे बसी जाए देख बेबी मु ता जीवनटा को केमिति नष्ट करि दउची आउ मो स्वार्थर अग्नि कुंडरे ताकू केमिति पूर्णाहुति दउची
সমুদি নমস্কার নমস্কার সমুদি আরে আরে মা সেলিনা সেলিনা আরে দেখ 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 সমুদি আসছন্তি আর তাকে গোড় টিকে ধোইবার ব্যবস্থা কর ନାଇଁ ନାଇଁ ସବୁ ଥାଉ ଥାଉ ଗୋଡ଼ ଧୋଇବା ଦରକାର ନାହିଁ କଣ ହେଇଛି ଆମେ ବିପଦ କଥା ହେଇକି ପଳେଇବୁ ବନ୍ଧୁ ବନ୍ଧୁ ସମୁଦି କଥା କଣିକି ସମୁଦି ବାସ୍ତବଟା ମୋର ପିଲାଦିନୁ ଭାରି ଜିଦ୍ କର ମୁଁ ତାକୁ ବହୁତ ବୁଝେଇଲି ଯଦି କପାଳରେ କିଛି ଅଘଟଣ ଘଟିଛି ତାହେଲେ ତୁ ଚୁପ୍ ହେଇଯା ହେଲେ ସେ ମୋ କଥା ଶୁଣିଲାନି ସେଇ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତିତର୍କ ହେଲା ଯେ ଟୋକାଟା ମୋର ବୋହୁ ମାଆକୁ ହାତ ଉଠେଇ ଦେଇଛି ବୋହୁ ମାଆକୁ ବି ବହୁତ ବୁଝେଇଲି ସମୁଦି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେତେ ଝଗଡ଼ା ହୁଏ ମନ ବୁଝିଗଲେ ସବୁ ଠିକ୍ ହେଇଯିବ ହେଲେ ବୋହୁ ମାଆଟା ବି ବୁଝିଲାନି ରାଗରେ ଘରୁ ଗୋଡ଼ କାଢ଼ି ଚାଲି ଆସିଛି ମାସକର ଛୁଆଟା ବୋହୁ ମା ମାସକର ଛୁଆଟା ସମୁଦି କାଲି ରାତିକୁ କିଛି ଖାଇନି ଭୋକ ବିକଳରେ ରାହା ଧରି କାନ୍ଦୁଛି ମୁଁ ଯାଉଛି ମାଆକୁ ଟିକେ ଦେଇଦେବି ସେ ଟିକେ ତାକୁ କ୍ଷୀର ଦେଇ ତୁଲି କରିଦେବ ଇଏ ହବ ସେଇଠି ତମ ସାହସ କେମିତି ହେଲା ଅଙ୍ଗଣାର ପାଦ ଉପରେ ପାଦ ଦେବା ପାଇଁ ସମୁଦି ମୁଣ୍ଡ ଉପରେ ଚାଳ ନଥିଲା ଛାତ ପକେଇଦେଲି ଇଏ ଦି ମୋଟା ଖାଇବାକୁ ପାଉନଥିଲ ବେକାର ପୁଅଟାକୁ ଚାକିରି ଦେଲି ଛୁଞ୍ଚି ଠାରୁ ସୁତା ପର୍ଯ୍ୟନ୍ତ ମୋ ଝିଅଟା ତମ ଘରୁ ବୋହୁ ହେଇ ଗଲା ବୋଲି ସବୁ ଖଞ୍ଜି ଦେଲି ହେଲେ କଣ ତାକୁ ସାମାନ୍ୟ ଖୁସିରେ ରଖିପାରିଲାନି ସମୁଦି ବହୁତ ଖୁସିରେ ରଖିଥିଲି ସମୁଦି ବୋହୁ ମାଆକୁ ମୁଁ ବହୁତ ଖୁସିରେ ରଖିଥିଲି ମୋ ବୋହୁ ମାଆକୁ ମୁଁ ରୋଷେଇ ଘରକୁ ପୁରେଇ ଦିଏନି ମୁଁ ନିଜ ହାତରେ ରୋଷେଇ କରେ ବାସନ ମାଜିଲେ କାଳେ ତା ହାତରେ କଳା ଲାଗିଯିବ ମୁଁ ନିଜେ ଓଲଟା ବାସନ ମାଜେ ଛାତ ଉପରକୁ ଗଲେ କାଳେ ମୋ ବୋହୁ ମାଆର ଗୋଡ଼ ଖସିଯିବ ମୁଁ ନେଇ ତା ପାଲଟା ଲୁଗା ଛାତ ଉପରେ ଶୁଖେଇ ଦେଇ ଆସେ ସମୁଦି ମାସକର ଛୁଆଟା କାଲି ରାତିରେ କିଛି ଖାଇନି ଆପଣ ଘରେ ଟିକେ ବୋହୁ ମାଆକୁ ଡାକି ଦିଅନ୍ତୁ ସେ ଟିକେ କ'ଣ ଖାଇବାକୁ ଦେଲେ ତୁମ ହେଇଯିବ ଠିକ ଅଛି ତମ ବୋହୁକୁ ମୁଁ ଅଟକେଇବି କାହିଁକି ଡାକି ଦଉଛି ସେଲିନା ବେବି ସେଲିନା ବାପା ବୋହୁ ମା ଛୁଆଟା ଖାଇକି କିଛି ଖାଇନି ଭୋକରେ ରାହା ଧରି କାନ୍ଦୁଛି ନେଲ ମା ଛୁଆଟାକୁ ଦେଖିଲେ ଦେଖୁନି କଣ କହିଲ ଏ ଛୁଆଟାକୁ ମୁଁ ଖାଇବାକୁ ଦେବି ବାକି ଏତେ ସବୁ ଘଟଣା ଘଟି ସାରିଲା ପରେ କୋଉ ମୋର ଏଠି ଆସିଛ ବୋହୁ ମା ମୋ ପୁଅ କରିଛି ଯଦି କିଛି ଭୁଲ ସେଥିପାଇଁ ମୁଁ ତତେ ଭୁଲ ମାଗୁଛି ମୁଁ ତ ଗୋଡ଼ ଧରୁଛି ଦରକାର ହେଲେ ସବୁ ଗୋଡ଼ ଧରି ମୁଁ ଭୁଲ ମାଗୁଛି ବୋହୁ ମା ତମେ କି ଦଣ୍ଡ ଦେବା କଥା କୁହ ମତେ ଦେଖ ମତେ ଦେଖି କିଛି ଜାଣିପାରୁନ ବୁଝିପାରୁନ ନା ନ ଜାଣିବାର ଅଭିନୟ କରୁଛ ତମ ପୁଅ ବାସ୍ତବ ପାଇଁ ମୋ ହାତରେ ଅଛି ଶଙ୍ଖା ନା ମୋ ମଥାରେ ଅଛି ସିନ୍ଦୁରର ଶଙ୍ଖା ବୋହୁ ମା ତୁ ଇଏ କ'ଣ କରୁଛୁ ଏଇ ଛୋଟିଆ କଥାରେ ତୁ ଏତେ ବଡ଼ ପବିତ୍ର ସମ୍ପର୍କକୁ ଭାଙ୍ଗି ଦେବାକୁ ଚେଷ୍ଟା କରନା ମା ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମର ଯୁଗର ସମ୍ପର୍କ ଏ ମା ତୁ ସେସବୁ କଥା ଭୁଲି ଯା ମା ଛୁଆଟାକୁ ଟିକେ କୋଳେଇ ନେ ଦେଖିବୁ ତୋର ସବୁ ରାଗ ସବୁ ପାଣି ଫୁଟିଲା ପରି ମିଳେଇଯିବ ନେ ମା ବାସ୍ତବ ମମତାର ଲୋଭ ଦେଖେଇ ମତେ ଇମୋସନାଲ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରନି ମୁଁ କାହାର ମା ନୁହେଁ କି ମୁଁ କାହାର ସ୍ତ୍ରୀ ନୁହେଁ ମୋର କେବଳ ଗୋଟେ ପରିଚୟ ମୁଁ ରୁଦ୍ର ପ୍ରତାପ ମାନ ସିଂର ଝିଅ ସେଲିନା ମାନ ସିଂ ଘଣ୍ଟା ହେଲା ଗୋଟେ ସମ୍ପର୍କର ପାଲା ଚଲେଇଛ ମୋ ଝିଅ ଏତେ କଥା କହିସାରିବା ପରେ ତମେ ବୁଝିପାରୁନ କେମିତି ତମେ ଭଲରେ ଯିବ ନା ଜୋତା ଭାର ଖାଇଲେଣି ଯିବ ମାସକର ଛୁଆଟା
ବାହାକୁ ଚୋରି ଚୋରି ମରିଯିବା ମରି ଯାଉ ବେଇମା ରକ୍ତର ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ ତାହେଲେ ମୁଁ କହିବି ତୁ ଗୋଟେ ମା ନୁହେଁ ତୁ ଗୋଟେ ଡାହାଣୀ ତୁ ଗୋଟେ ରାକ୍ଷସୀ ତୁ ଗୋଟେ କାଳ ଲାଗୁନି ଏତେ ସାହସ ତମର ତମେ ମୋ ବାପାଙ୍କ ଉପରକୁ ହାତ ଉଠେଇଦେଲ ଆଉ ଥରେ ଯଦି ମୋ ବାପାଙ୍କ ଉପରକୁ ହାତ ଉଠାଅ ତାହେଲେ ତମର ସେ ହାତଟାକୁ ମୋଡ଼ିକୁ ଭାଙ୍ଗିଦେବେ ମୋ ବୋଉ ମାକୁ ତୁ କିଛି କରିପାରିବୁନି ବୋହୁ କେମିତିକା ବୋହୁ ଯୋଉ ବୋହୁ ତା ଶ୍ୱଶୁର ଉପରକୁ ହାତ ଉଠାଏ ଯିଏ ତା ସ୍ୱାମୀ ସ୍ତ୍ରୀର ସଂଖ୍ୟା ଶୀଘ୍ରକୁ ଲିଭାଇ ଦିଏ ଆଉ ଜନ୍ମ କରିଥିବା ଛୁଆକୁ ପାଦରେ ଆଡ଼େଇ ଦେଇ ଚାଲିଯାଏ ସେ ବୋହୁ ନୁହେଁ ମୁଁ ତ କହିବି ସେଇଟା ଗୋଟାଏ ନଷ୍ଟ ଚରିତ୍ର କହିଲୁ ମୋ ଝିଅ ଗୋଟେ ନଷ୍ଟ ଚରିତ୍ର ଆବେ ଚୁପଚାପ ମୋ ମଙ୍ଗଳାର ଚାଲିଯା ଆଉ ଥରେ ମୋ ମୁଣ୍ଡରେ ଯଦି ନିଆଁ ଲାଗିଗଲା କିଛି ଗୋଟେ ଅଘଟଣ ଘଟି ଯାଇପାରେ ଆବେ ଶୁଣ ଏଇ ମୁହୂର୍ତ୍ତରେ ଏବେ ମୁଁ ମୋ କମ୍ପାନୀରୁ ତତେ ସସ୍ପେଣ୍ଡ କରୁଛି ଆପଣ କ'ଣ ମୋତେ ସସ୍ପେଣ୍ଡ କରିବେ ମୁଁ ଆପଣଙ୍କ କମ୍ପାନୀରୁ ରିଜାଇନ୍ ଦେଇସାରିଛି ମନେ ରଖନ୍ତୁ ରୁଦ୍ର ପ୍ରତାପ ମାନସେ ଅର୍ଥ ଆଉ ରାଜନୀତି ଫଳରେ ଆପଣ ଶରତ ଦାସର ମର୍ଡର କେସ୍ଟାକୁ ଫଲ୍ସ କରିଦେଲେ କିନ୍ତୁ ସମୟ ଆସିବ ସତ୍ୟର ଝଡ଼ ନିଶ୍ଚୟ ଉଠିବ ଆଉ ସେ ଝଡ଼ ପବନରେ ଆପଣଙ୍କର ଏ ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯିବ ଓ ନନ୍ସେନ୍ସ ତମେ ବି ମନେ ରଖ ସେଲିଲା ମାନସେ କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ମନ ଭାଙ୍ଗିଯାଏ କେବେ ସମ୍ପର୍କ ଭାଙ୍ଗିଯାଏ ତ କେବେ ମନ ଭାଙ୍ଗିଯାଏ ଆଉ ସେ ଭଙ୍ଗା ସ୍ୱପ୍ନକୁ ମନେ ପକାଇ ଏହା କି ସବୁବେଳେ କାନ୍ଦୁଥାଏ ତମେ ବି ନିଶ୍ଚୟ କାନ୍ଦିବ ଜୀବନ ସାରା ପାଇଁ ତମେ କାନ୍ଦିବ ମୁଁ ତ ସାରା ଜୀବନ କାନ୍ଦିବି କିନ୍ତୁ ସେଇଦିନ ମୁଁ ଅପେକ୍ଷା କରି ବସିଛି ଯେଉଁଦିନ ତମେ ତମ ସଂସାରକୁ ପୁଣି ଥରେ ଫେରି ଆସିବ ଆଉ ତମ ମନକୁ କୋଳତରେ କହିବ ଏ ପୁଅ ଏହା କି କାନ୍ଦୁଛି ତୋରି ପାଇଁ ଆଗକୁ ରଖେ ନା ପଛର କରେ ବାବୁଲୁ ଗଧ ଗପ ଶୁଣିଛୁ ଗଧ ଗପ କଣ ତୁ ମତେ ଗଧ ଗପ ଡାକି ବୋଲି ଶୁଣେଛୁ କଥାଟା ସେଇଆ ନୁହଁ ବାବୁ ଆଉ ଗଧ ଗପଟା ଶୁଣିଲେ ତୁ ବି ବୁଝିଛୁ ହଁ କଣ ହେଲା କହିଲୁ କହ କହ ଏକ ଦିନର କଥା ଗୋଟେ ରାଜ୍ୟରେ ଯେତେ ଗଧ ଥିଲେ ସମସ୍ତେ ମିଶି ଗୋଟେ ମିଟିଂ ଫିକ୍ସ କଲେ କଣ କଲେ ଆଉ କହିଲେ କଣ କହିଲେ ଆମେ ସମସ୍ତେ ବାହା ହେଇଯିବା ଆଉ ପିଲା ଛୁଆ ଧରି ଜଙ୍ଗଲକୁ ଚାଲିଯିବା ସେଇଆ ହେଲା ହେଲା ସବୁ ଗଧ ମିଶି ବାହା ହେଇଗଲେ ହେଲେ ରାଜା ଘର ଗଧ ବାହା ହେଲାନି ଲୋ ବାବୁ ଆରେ
ବୁଝିଲୁ ମାମୁଁ କଥାଟା ଠିକ ସେଇଆ ନୁହଁ ଆଉ କଣ ସବୁ କଥା ବେଶୀ ରାଜା ଘର କଥାକୁ ପଚାରିଲେ କଣ ପଚାରିଲେ କିରେ ରାଜା ଘର କଥା ତୁ କାହିଁକି ବାହା ହେଲୁନି ରାଜା ଘର କଥା କହିଲା କହିଲା କଣ କହିଲା ରାଜା ଘର କଥା କଣ କହିଲା ଜାଣିଛୁ ଲୋ ବାବୁ କହିଲା ମୁଁ ରାଜକୁମାରୀ କି ବାହା ହେବି ଆରେ ସେଟା ବାଇଆଟା କି ରେ ବୁଝିଲୁ ମାମୁଁ ହଁ। ତୁ ଯେମିତି ହସିଲୁ ନା ହଁ। ଠିକ ସେମିତି ସବୁ କଥା ହସିଲି ଆଉ ଜଙ୍ଗଲକୁ ଚାଲିଗଲି ହେଲେ ରାଜା ଘର କଥା ଆରେ କଣ ୟାଟା କରି ଆରେ ଭଲ ଭାବରେ ସିନା ବୁଝେଇଲେ ମୁଁ ବୁଝିବି କଣ କଥାଟା ବୁଝିପାରୁନି ମୋ ବାବୁ ଆମ ମାଲିକ ରୁଦ୍ର ବାବୁ ହଁ ହଁ ତାଙ୍କ ଝିଅ ହଁ ହଁ କଣ କହିଲା ସେଲିନା ମ୍ୟାଡାମ ସିଏ ପରା ମତେ କଣେଇ କଣେଇ ଚାହାନ୍ତି ଆଉ କେତେ ଥର ମୋ ହାତରୁ ଗଜରା ନେଇ ତାଙ୍କ ମୁଣ୍ଡରେ ଖସିଛି ଆଉ ଆମ ମାଲିକ ରୁଦ୍ର ବାବୁ ରାଗିଗଲେ କଣ କହନ୍ତି ଜାଣିଛୁ କଣ କହନ୍ତି ତତେ ଗୋଟେ ମାଳି ଟଙ୍କା ଦେଇ ବାହା ଦେଇଦେଇ ସେଇ ଲୋଭରେ ଲୋ ମାମୁଁ ମୁଁ ପରା ଏଇ ଘରେ ପଡି ରହିଛି ଭାବିଥିଲି ରାଜକୁମାରୀ ସେଲିନାକୁ ବାହା ହେବି ଆଉ ଏ ଅଚଳାଞ୍ଚଳ ସମ୍ପତ୍ତିର ମାଲିକ ହେବି ହେଲୁନୁ ହେଲେ ହେଇପାରିଲାନି ଲୋ ମାମୁଁ ଓ ୱାନ୍ ସାଇଡ୍ ଲଭ୍ ଏକଥରକ ପ୍ରେମ କରି ଆମ ଏ ପ୍ରେମିକଟା ପୁରା ହତାଶ ପ୍ରେମକୁ ସେ ବୁଝିପାରିଲାନି ଲୋ ମାମୁଁ ଆଉ ହେଲେ ମୁଁ ହତାଶ ହେଇନି ଲୋ ମାମୁଁ ଆଉ रे बापा घनिया এইটা রাজা ঘর প্রেম ভারী অড়ুয়া রে শাড়ি কি জমা মনো না ଅନେଇଲୁ ମାମୁଁ হ্যাঁ ମୁଁ ଘନିଆ ବାଡ଼ି ଆଗକୁ ରଖେନା ପଛର କଳି ଦେ ତୋରା ଦଇ ମତେ রাম তো তাই রে তালি তোর বাজি জোর বাপা ঘনিয়া রুদ্র প্রতাপ মানসি জানিলে তোরি ভয়া 100 ঘনিয়াকু আনি টিক টিক করি মাটিরে পতি দেব ভাই এস না ফেক কিছি আমনি বে घनिया ଆଜ୍ଞା ବାବୁ अरे घनिया सब ठीक ठाक चलछि तो ଆଜ୍ଞା ବାବୁ अरे दूरदर्शन আজ্ঞা নমস্কার নমস্কার तमे भी पहुंची जाइछ আজ্ঞা আজ্ঞা ठीक अछि घनिया ভিতরକୁ जा ଆଜ୍ଞା ବାବୁ जा ବୋଇଲା ବାଇ ମନରେ ବସି ହସକୁ ଖେଳା ବାଇ जा कहूची दूरदर्शन আজ্ঞা ओ गेस्टा केते बड़ा वाला प्रोसेसिंग চালিছি আজ্ঞা ओहो हेले बट किंतु एसो मु किछि सुनिबाकू चाहे ना जेते जल्दी डिवोर्सटा हबो আজ্ঞা सेते जल्दी मोझी सेलिनार बाहागर हबो আজ্ঞা আজ্ঞা আই মাই সে দূরদর্শন দণ্ড সেনা আই মিন ডিডি রেড রাজানি ছাড়াপত্র সেকতা ছাড়ন্তু আজ্ঞা আর পুষ্পকর যেতে সবু কেস আর মিশ্রবাবু ମୋ মাধ্যমে ফিনিশিং করନ୍ତି না ସବୁ କେସ୍ ମୁଁ ହ୍ୟାଣ୍ଡେଲ କରିପାରେ କିନ୍ତୁ ओहो कोन छै किंतु अरे जते टंका पारछ सेते टंका नियो हेले डिवोर्स केसटा जेते जल्दी हबा दरकार ଆଜ୍ଞା ଟଙ୍କା ପଇସା କିଛି ଦରକାର ନାହିଁ आउ ମୋର ଗୋଟେ ଗ୍ରାଉଣ୍ଡ ग्राउंड କୋଉ ଗ୍ରାଉଣ୍ଡରେ ଦିବସ କେଟା ଯଥାଶୀଘ୍ର ହବ ମୁଁ ସେଇ ଗ୍ରାଉଣ୍ଡଟା ଖୋଜୁଛି ग्राउंड खोजो दूरदर्शन ग्राउंडटा खोजो ହଁ ଗ୍ରାଉଣ୍ଡ ହେଲା ଗ୍ରାଉଣ୍ଡ ମିଳିଗଲା ଆଜ୍ଞା ମିଳିଗଲା ଜବରଦସ୍ତ ଗ୍ରାଉଣ୍ଡ ମିଳିଗଲା वाला ग्राउंडटा कोन को ଗ୍ରାଉଣ୍ଡଟା ହେଲା ସେଇଆ କର ଦୂରଦର୍ଶନ ସେଇଆ କର ଏମିତି ତୋଫା ଲଗେଇବ ଯେ ଡିଭୋର୍ସ କେସଟା ତ ହବ ହିଁ ହବ ଆଉ ସେଇ ଇଡିୟଟ ଯିଏ ଅଛଇ ତାକୁ ଶଳା ସାରା ଜୀବନ ଯେମିତି ଜେଲ ହବ ଆଚ୍ଛା ଦୂରଦର୍ଶନ
ଆଜ୍ଞା ତମେ ଗୋଟେ କାମ କର ଆଜ୍ଞା ବୁଝେଇ ସୁଝେଇ ସୁମନଟାକୁ ରାଜି କର ଆଜ୍ଞା ସୁମନଟା ଯେମିତି ମୋ ସେଲିନାକୁ ବାହା ହୁଏ ଆଜ୍ଞା ଡିଭୋର୍ସ କେସ୍ ଯେମିତି ହେଇସାରିବ ଆଜ୍ଞା ସେମିତି ସେ ସାଙ୍ଗେ ସାଙ୍ଗେ ଆମେ ବାହାଘର କରିଦେବା ନିଶ୍ଚୟ କରିଦେବି ସାର୍ ଭାଇ ଭାଇ ମୁଁ ଓଡ଼ିଶାର ଟପର ହେଇଯାଇଛି ଭାଇ ଭାଇ ମନରେ ଓ ସ୍ୱାମୀ କ'ଣ ହଉଛି ସବୁ ବାବୁ ଇଏ ହେଲା ମୋ ସାନ ଭାଇ ସୁମନ ସୁମନ ଇଏ ହେଲା ମୋ ଦୁଃଖ ବାବୁ ଆଙ୍କରି ପଇସା ତୁ ମଣିଷ ହେଇଛୁ ଯା ଇଣ୍ଡିଆ ମାର ଯା ଆଜ୍ଞା ସାନ ଭଉଣୀ ଆଜ୍ଞା ମାଥରେ ସାଟରେ ଆଇଟିରେ ଆଉ ଗୋଟେ ନୂଆ କ'ଣ ଏଚଏମ୍ ବାହାରିଛି ଆଉ ସେଥିରେ ସିଏ ପୁରା ଟପର ଅଛି ଭେରି ଗୁଡ୍ ଆଚ୍ଛା କ'ଣ ପଢ଼ିଛ ମୁଁ କେମିଷ୍ଟ୍ରି ବାୟୋକେମିଷ୍ଟ୍ରି ବାବା କେମିଷ୍ଟ୍ରି ବାୟୋଲୋଜିରେ ପିଏଚଡି କରିଥିଲି ଆଜି ରେଜଲ୍ଟ ବାହାରିଲା ଆଚ୍ଛା ମୁଁ ଓଡ଼ିଶାର ଟପର ହେଇଛି ଓ ୱେଲ୍ ଡନ୍ ମାଇ ସନ୍ ୱେଲ୍ ଡନ୍ ଆଚ୍ଛା ତମେ ରେଜଲ୍ଟ ପାଇସାରିବା ପରେ ଫରେନ୍ ଯାଇ ରିସର୍ଚ୍ଚ କରିବ ନା ଏଇଠି ଜବ୍ ଦେଖିବ ମୋର ନାଇଁ ସାର୍ ମୋର ଜବ୍ ନିହାତି ଦରକାର ଭେରି ଗୁଡ୍ ଆଚ୍ଛା ଧନିଆ ଭାଇକୁ ନେଇ ସନ୍ଧ୍ୟାରେ ମୋ ବଙ୍ଗଳାକୁ ଆସ ବାକି କଥା ମୁଁ ସେଇଠି ହେଇଯିବି ଠିକ୍ ଅଛି ବାବୁ ଓକେ ଦୂରଦର୍ଶନ ଆଜ୍ଞା କେସ୍ଟା ଯେମିତି ନିଶ୍ଚୟ ଏ ମତେ ଲାଗିଲା ଭାଇ ଭାଇ ଏମିତି ସିଆଡ଼େ ଆଟା କରି କ'ଣ ନେଇଛ ତମ ସୁମନ ତମ ଟଙ୍କାକୁ ଠିକ୍ ବାଟରେ ଲଗେଇଛି ଏମିତି କେତେ ଚାକିରି ଆସିବ ହେଲେ ମୁଁ ରିସର୍ଚ୍ଚ କରିବି ବଡ଼ ବୈଜ୍ଞାନିକ ହେବି ଆଉ ମୋ ଭାଇ ଚାଲିକି ଯିବନି ଆଉ ମୋ ଭାଇ BMW କାରରେ ଯିବା ଆସିବା କରିବ ଏ ଭାଇ ତମେ ଏବେ ବାବୁଙ୍କ ଘରେ ମାଳି କାମ କରିବନି କି ଏ ମାଳି ଡ୍ରେସ୍ ବି ପିନ୍ଧିବନି ଖାଲି ଚାକିରିଟା ମିଳିଗଲେ ମୁଁ ତମକୁ ନୂଆ ଡ୍ରେସ୍ ଆଣିଦେବି ବୋଇଲା ଭାଇ ମନରେ ଭାଇ ମନରେ ବୁଝିଲୁ ମାମୁ ମୋ ଭାଇଟା ସତ କଥା କହିଲା ନା ମତେ ସପନ ଦେଖାଇଲା ଲୋ ମାମୁ ଏ ବାପା ଘନିଆ ତୋ ଭାଇ ସତ କହୁଛି ରେ ତୋ ଭାଇ ଘନିଆ ସତ କହୁଛି ଏଠିକି ଆ ଶୁଣୁ ତୁ ଗୋଟେ କାମ କର କଣ କଣ କଥାଟା ତୁ ଶୀଘ୍ର ଯଦି କହିଲୁ? ମୋ କଥା ରାଜି ହେଇଯିବୁ ତୁ ଯାଇ ଧୀରୁ ଭାଇ ଅମ୍ବାନୀ ପାଖରେ ବସିବୁ ଆଉ ସୁନ୍ଦରୀ ତରୁଣୀ ମାନେ ଆସି ତୋ ଦେହରେ ଖାଲି ତେଲ ମାଲିସ କରିବେ ବୁଝିଲୁ ଟି କଣ କହିଲୁ ବାବୁ ତେଲ ମାଲିସ କରିବେ ହଁ କଥାଟା କଣ ତାହେଲେ ଶୀଘ୍ର କହଲ ବାବୁ କଥାଟା ହେଲା ଆରେ କଣ ଆମ୍ବିଳା ଖାଇଲା ବେଳେ ମୁଣ୍ଡଟା କରିଥିଲୁ କିରେ ଆରେ ତୁ ଖାଇଥାନ୍ତୁ ତୋ ଭାଇ ଖାଇଲା ଯେତେ ହେଲେ ସେଇଟା ଛୁଆ ନଗାଟା ଲୋ ମୋ ଭାଇ ଜାଣିଲେ କଥାଟା ଖରାପ ହବନି ଆରେ ତୋ ଭାଇ କେମିତି ଜାଣିବ ଆରେ ନାଇଁ ତୋ ଭାଇ କେମିତି ଜାଣିବ ଛୁଆଟାକୁ ମାରିଦେଲେ ତମେ ଦି ଭାଇ ଯାକ ସବୁ ସମ୍ପତ୍ତିର ମାଲିକ ଯେତେ ହେଲେ ସେଇଟା ପରା ସେକେଣ୍ଡ ହ୍ୟାଣ୍ଡ ମାଲଟା ଏ ବାପା ଘନିଆ ମୋ କଥା ଟିକେ ବୁଝୁ ଆରେ ଲକ୍ଷ୍ମୀ ଜୀବନରେ ଥରେ ଘରକୁ ବାଛେ ଆଉ ତାକୁ ଯଦି ହାତ ଛଡ଼ା କରିଦିଏ ଆରେ ତୋ ଠାରୁ ହତବାକ୍ୟ ଏ ଦୁନିଆରେ କେହି ନାହାନ୍ତି ଆଉ ସୁମନ ଯଦି ସେଲାକୁ ବାହା ହେଇଯାଏ ଆଉ ତାକୁ ବାହା ହୁଏ ତତେ ପଚାରିବଟି ଅନେଇଲୁ ବାବୁ ମତେ ପଚାରିବନି ମୁଁ ଘନିଆ ବାଳି ଆଗକୁ ରଖେ ନା ପଛ ରଖେ ଦୋଡ଼ା ଦୋଡ଼ ରକ୍ତ ଦାଇବେ ଶୁଣୁ ଶୀଘ୍ର ଶୀଘ୍ର ସିଲେନ୍ ସହିତ ସେଲାର ବାହା କରିଦେ ତା ନହେଲେ ତୋ ହାତରେ ଥିବ ତାଲା ଥିବ ଚାବି ଠିକ ଅଛି ମାମୁ ସୁଯୋଗ ହାତ ଛଡ଼ା ମୁଁ କରିବି ନା ତୁ ଆଗ ସେ କାଗଜ ପତ୍ର ଡେଟା ଫିକ୍ସ କର ଏ ଆସନ୍ତା କାଲି ମୁଁ କେସ୍ ଦାୟର କରିବି 24 ଘଣ୍ଟା ଭିତରେ ତୋ କେସ୍ ଥାଇନା ବୋଇଲା ପୋଖରୀ ବେଗକୁ ସାପ ଜଗି ଅଛି ସାପକୁ ଜଗେ ନେଉଳ
हे वास्तव समल तुमको भल पाइबा होइछ बोली कोन मोर किछ स्वाधीनता नै मु तुम घर र बंदी नै रहिबी तो मोर एक बाच्य स्वामी की मैरिज करिबा मो जीवन में बहुत बड़ा भूल गेला मैडम मैडम नमस्कार तमे भी जल्दी चली आइलो जे मैडम समझ गए ओ यस परफेक्ट अच्छा सुमन चाहना कॉफी नो थैंक्स सर डॉक्यूमेंट चेक करिए नो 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 डॉक्यूमेंट चेक करबा की दरकार नै अपन सब डिस्कशन करी सारी तमे भी सेलिना ग्रुप ऑफ कंपनी जने मेंबर रिसर्च अच्छा कैन आई आस्क यू क्वेश्चन यस मैम चलନ୍ତୁ चेष्टा करिए तुम बायोडाटा देखि सारला परे तो पाठ विषय पचारिबा मोर संभव नै केवल आउट नॉलेज पई अच्छा सुमन संपर्क माने कोन संपर्क संपर्क एक अजब शब्द विश्वास न करिबा जाए आरंभ हुएनी धोखा न खाइबा पर्यंत शेष हुएनी आखि जिए निजर हेई भी कहले अच्छा प्रेम माने को त्याग तमे क्या प्रेम करिजो यस ऑफ कोर्स कहा तू ମୋ ଭାଇକୁ ଯିଏ ମୋ ପାଇଁ ସବୁ କିଛି ତାର ତ୍ୟାଗ କରିଦେଇଛି ତା ସ୍ୱାର୍ଥ ତା ସମୟ ଏମିତିକି ତା ବୟସ ସବୁ କିଛି ତ୍ୟାଗ କରିଦେଇଛି ମୋ ପାଇଁ ओ फैंटास्टिक आंसर अच्छा सुमन एटा मोर लास्ट क्वेश्चन मु चाहूँ तमे आंसर ता गोटे अक्षर दबो यस ମ୍ୟାମ୍ ପଚାରନ୍ତୁ ଚେଷ୍ଟା କରିବେ तम मते विवाह करिवो कोटी कोटी संपत्तिर मालिक हबा पई ନା अरे कोन तमे चाहनी गोटे ग्रुप ऑफ कंपनी तमे एम्प्लॉय हबा पई ନା अरे तमर गोटे बिग एम्बिशन नै ନା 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 तू तमे मते मैरिज करिवो ଏ ନିଷ୍ପତ୍ତି ମୋର ଏକାନ୍ତ ବ୍ୟକ୍ତିଗତ ମୁଁ କାହାକୁ ବିବାହ କରିବି ନ କରିବି ଏପର୍ଯ୍ୟନ୍ତ ମୁଁ ଚିନ୍ତା କରିନି चिंता करो कहीं ना ए आंसर ऊपर तुम चाकरीटा निर्भर करूची ଏଇଟା କୋଉ ଗୋଟେ ବହିର କୋଶ୍ଚିନ୍ ନୁହେଁ ଯେ ମୁଁ ଗୋଟେ ଆନ୍ସରରେ ଆର ଆନ୍ସର ଦେବି ଆଉ ଆନ୍ସର ଦେବା ପାଇଁ ମୋତେ ହଜାର ଥର ଚିନ୍ତା କରିବାକୁ ପଡ଼ିବ ओ चिंता करो किंतु मन रख यही आंसर ऊपर तुम चाकरीटा निर्भर करे ଏ ଦରକାର ନାହିଁ ଏ ଚାକିରି ସାମାନ୍ୟ ଏ ଚାକିରି ପାଇଁ ମୁଁ କାହା ପାଖରେ ବନ୍ଧା ପଡ଼ିବାକୁ ଚାହେଁନି ଆମ ଭାଇ କିନ୍ତୁ ମୋ ପାଖରେ ବନ୍ଧା ପଡ଼ି ସାରିଛି ମାନେଟା ବୁଝିପାରିଲନି ବୋଧେ ତମ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି ସେ ସବୁ ଟଙ୍କା ମୁଁ ଖର୍ଚ୍ଚ କରିଛି ଆଉ ଏତେ ଟଙ୍କା ଖର୍ଚ୍ଚ କରିଛି ଯେ ହିସାବ ଶୁଣିଲେ ତମ ମୁଣ୍ଡ ବୁଲେଇଯିବ ନା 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 ମିଛ ନୁହଁ ସତ ତାହେଲେ ଆମକୁ ଧର୍ମ ସହିବନି ତେଣୁ ବାବୁଙ୍କ କଥା ତୁ ମାନି ଯା ଆଉ ଯଦି ବାବୁଙ୍କ କଥା ତୁ ନ ମାନୁ ନା ତାହେଲେ ଆଜି ତୁମେ ତୋର ଭାଇଟା ଆଜି ମରିଯିବ ହଁ ହଁ ମରିଯିବ ଭାଇ ଏ ଭାଇ ଚିନ୍ତା କର ସୁମନ ଭଲ ଭାବରେ ଚିନ୍ତା କର ଆରେ ଗୋଟେ ପଟେ ତମର ଭାଇ ଆଉ ଗୋଟେ ପଟେ ତମର ଭବିଷ୍ୟତ ଚିନ୍ତା କର ସୁମନ ଚିନ୍ତା କର ସାର୍ ସାର୍ ओ सेलिना मानसिंह फल खाइबा को मु चेष्टा करे से गछ को मु हाथ बढ़ाइनी गछटा आपे आपे मो पाखु नई आसे भल भावे चिंता कर सुमन बारे अजब दुनिया बा ए स्वार्थपर मଣିଷ ମାନେ ଠିକ ଭାବେ ଜାଣିଛନ୍ତି କେତେବେଳେ କାହାର ୟୁଜ କରିବାକୁ ପଡେ ଆଉ କେତେବେଳେ ଇଗ୍ନୋର କରିବାକୁ ପଡେ ବାহ ବାରେ ଦୁନିଆ ବାହ अरे सुमन अरे बिल्कुल चाहिए ଆରେ ମତେ ସ୍ୱପ୍ନ ଭଳି ଲାଗୁଛି ରେ अरे स्वप्न मेरे सुमन मु तो सांग वास्तव ବାସ୍ତବ अरे कही कहलु तू कोड आस्तु ମୋ ପାଠ ସରିଲା ପରେ ମୁଁ ସେଲିନା ଗ୍ରୁପ ଅଫ କମ୍ପାନୀର ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି अरे इंटरव्यू सक्सेस होला ଇଣ୍ଟରଭ୍ୟୁ ଏତେ ଇମ୍ପୋର୍ଟାଣ୍ଟ ନଥିଲା ମୋ ପାଖରେ ଆଉ ସେଥିରେ ଗୋଟେ କଣ୍ଡିସନ ଥିଲା कंडीशन अरे कौन कंडीशन कंडीशन एया थिला कि कंपनी ओनर रो झियो सेलिना मानसिंह को विवाह करी
ମାଲିକ ହେଇଯିବା ପାଇଁ। अरे सुमन अरे एकाबेले दिदीर सुबह समस्त भागे आसेनि रे ତାହେଲେ ତୁ କ'ଣ କହୁଛୁ? अरे मु कहूची तू कंपनी मालिक झील को बाहर ତାମାନେ ତୁ କହୁଛୁ? ହଉ ଛାଡ଼ ସେ କଥା, କହିଲୁ ତୁ କୁଆଡ଼େ ଆସିଥିଲୁ? अरे नहीं माने अरे तोरी भाई ଓ ରାଇଟ୍ ରାଇଟ୍, ମୋ ପରି ଦେଖାଯାଉ, ତୋର ବି କ'ଣ କଣ୍ଡିସନ ରହୁଛି, କାହା ଭାଗ୍ୟରେ କ'ଣ ଲେଖା ଅଛି ଦେଖାଯାଉ। ବେଷ୍ଟ ଅଫ୍ ଲକ୍ ସାଙ୍ଗ, ବେଷ୍ଟ ଅଫ୍ ଲକ୍। बेस्ट ऑफ लक रे सागा बेस्ट ऑफ लक ए सिरिना भनसिंग जोड़ी विवाहिता नारी एक तो सुमन जानिची ना सब जानि न जानला परि अभिनय करे चली गला हे भगवान ए तो सब दुख मो मुंड पर मारी जाउची मु किछि बुझी पारने ना सब संभव आगे पहाड़ छिड़ा अपेक्षा मते एठु चली जिवा दरकार हां मते एठु चली जिवा दरकार ଆଜ୍ଞା ଜମା ଚିନ୍ତା କରନ୍ତୁ ଆଜ୍ଞା, ଦିବସ ନିଶ୍ଚୟ ହେଇଯିବ। ଆଜ୍ଞା ମୁଁ କଥା ଦଉଛି ଦୂରଦର୍ଶନ ଦଣ୍ଡ ସେନା ନିଶ୍ଚୟ ଡିଭୋର୍ସ ହେଇଯିବ। କେତେ କାହାକୁ ମୁଁ ଡିଭୋର୍ସ ଦେଇଛି ଆପଣ ଜାଣିପାରିବେନି, କିନ୍ତୁ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛି ଆପଣଙ୍କର ନିଶ୍ଚୟ ଡିଭୋର୍ସ ହେବ। ଏତେ ବଡ଼ ହେଲାନି ଏ ନନ୍ଦିଘୋଷର ଦେଖା ନାହିଁ। ନନ୍ଦିଘୋଷ ନନ୍ଦିଘୋଷ ସାର୍ ଯାଉଛି। ହଁ ଆଜ୍ଞା, ହଁ ହଁ ସାର୍ ଅଛନ୍ତି ବା, ହଁ ଦଉଛି ଦଉଛି ଦଉଛି। ଆରେ କିଏ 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 ହଁ ରାନୀ ମ୍ୟାଡ଼ାମ ଫୋନ୍ କରିଛନ୍ତି। ରାନୀ ମ୍ୟାଡାମ ଫୋନ କରୁଛନ୍ତି? ହରେ କି ବେଳା ଆଜି ରାତି ପାଇଥିଲା କିରେ ଏ ରାନୀ ମ୍ୟାଡାମ ଫୋନ କରୁଛନ୍ତି। ହ୍ୟାଲୋ ରାନୀ ମ୍ୟାଡାମ କୁହନ୍ତୁ କୁହନ୍ତୁ କେତେ ନମ୍ବରକୁ ଆପଣ ଛାଡ଼ପତ୍ର ଦେବେ? ସାର୍ ରାନୀ ମ୍ୟାଡ଼ାମ ଆପଣଙ୍କୁ ମାଇଲେ ନା ତୋ ଅକ୍ଷରେ କହିଲେ? ରାନୀ ମ୍ୟାଡାମ ତତେ ଚିତା କୁଟେଇଲେ। ମ୍ୟୁନିସିପାଲିଟି ବାଲା ଫୋନ କରୁଛନ୍ତି ଲାଟିନି ସଫା ହବ କହିଲା ରାନୀ ମ୍ୟାଡାମ ଫୋନ କରୁଛନ୍ତି। ସାର୍ ଆପଣ ତାହେଲେ ଲାଟିନ୍ ସଫା କରିବେ? ଆରେ ଦୂରଦର୍ଶନ ଦଣ୍ଡ ସେନା ଲାଟିନ୍ ସଫା କରିବ? ଏବେ ଏତେ ବଡ ଖାତିନା ବା ଓକିଲ, ଆରେ କେତେ କେତେ କେସ୍। ଆରେ ଆଉ କଥା ତୁ ଆଉ ଚୁପ୍ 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 ସବୁବେଳେ ଚଢି ଯାଉଛି। ନେକ୍ସଟ କେସଟା କଣ ଅଛି ମତେ ଟିକେ କହିବି ଖୋଲି। ହଁ ସାର୍ ମୁଁ ଦେଖୁଛି। ଆରେ କଣ କେସ୍ କଣ ଅଛି? ସାର୍ କେସ୍ ନମ୍ବର 1, ହଁ ଖଣ୍ଡଗିରି ଉପକଣ୍ଠରେ ଏକ ସୁନ୍ଦରୀ କିନ୍ନରକୁ ଟ୍ରକ୍ ଡ୍ରାଇଭର ମାନେ ଗଣ ଦୁଷ୍କର୍ମ। ଚୁପ୍ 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 କଣ କହିଲୁ କଣ କହିଲୁ? ଆରେ କଣ କହିଲୁ କଣ? ସାର୍ ପରିସ୍ଥିତି ଭାରି ସାଂଘାତିକ। ଏବେ କଣ ପରିସ୍ଥିତି ହେଇଛି ବେ? ସାର୍ ହଁ ଗାଲରେ 18ଟା ଷ୍ଟିଚ୍ ଆଉ ତଳ ଭାଗକୁ ଗୋବରୀ ନଦୀର ଜଳ ଧରା। ଆବେ ଠିକ আছে যা সে আন্দ্রা ড্রাইভরକୁ ধরিয়া চল ফাঁসি কুণ্ঠରେ ଝୁଲେଇ ଦେବା ବେ। ଦୁନିଆରେ କଣ ମାଇକିନାର ଅଭାବ ଅଛନ୍ତି? କିଲର ମାନଙ୍କୁ କଣ ଦୋଷ? ସାର୍ କେସ୍ ନମ୍ବର 2, ପ୍ରେମିକା ଦୀପା ପ୍ରେମିକ ଘର ଆଗରେ ପୁରା ଅନଶନ, ତା ଶାଶୁ ତ ଚଢି ଯାଉଛି। ଏ ଦୁନିଆରେ କଣ ଘଇତାର ଅଭାବ ଅଛି ଯେ ସିଧା ଯାଇ ସେ ଅନଶନ କରୁଛି ଶାଶୁ ଘରେ? ସାର୍ ହଁ। ଆମ ଦେଶରେ ଯୋଉ ଭଳିଆ ଏଇ ରେପ୍ କେସ୍ ବଢି ଚାଲିଛି, ହଁ। ଆପଣ ସରକାରଙ୍କୁ କହି ହଁ। କିଛି ଗୋଟେ ସୁଦୃଢ ପଦକ୍ଷେପ ନିଅନ୍ତୁ। ନେବି ହଁ ନିଶ୍ଚୟ ନେବି। ହଁ ଆରେ ଏଠୁ ଗଲା ପରେ ହଁ ସେଠି ଯାଇ ଫୋନ ମାଜିକି କହିବି ଗୋଟାଏ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ତିଆରି କରିବ। ହଁ। ସେଇ ଡିପାର୍ଟମେଣ୍ଟରେ ହଁ। ପୁରୁଷ ନାରୀଙ୍କ ସଂଖ୍ୟା ଭିତରେ ସବୁ ଗୁଡାକ କେସ୍ ଫାଇନାଲ କରିଦେବ। ସାର୍ ମୁଁ ଯଦି ଟିକେ ପାୱାର ପାଆନ୍ତି ହଁ, ହଁ। ଏ ରେପ୍ କେସ୍କୁ ମୂଳରୁ ଉପାଡ଼ି ଫୋପାଡ଼ି ଦିଅନ୍ତି। ତୁ କଣ ମୋ ଉପରେ ଆଡଭୋକେଟ? ମୋ ଉପରେ ଚୋରି କଥା
ନମସ୍କାର ଇରେ ତୋର କଣ ହେଇଛି ଆପଣ ଆଡଭୋକେଟ ଦୂରଦର୍ଶନ ଆଉ କଣ ତତେ ମୁଁ ଦେଖାଉଛି କନେଷ୍ଟବଳ ଆରେ ମୋ ବେଶଭୂଷା ଦେଖି ଜାଣିପାରୁନୁ ମୁଁ ଖାତାନାମା ଆଡଭୋକେଟ ଦୂରଦର୍ଶନ ଦଣ୍ଡ ସେନା ଶଳା ଠିକ ଜାଗାରେ ମୁଁ ପହଞ୍ଚିଛି କଟା ଏଇଠି ହେଇଯିବ କଣ ହେଇଛି କହ ଆଜ୍ଞା ନମସ୍କାର ହଁ କହୁନୁ କଣ ହେଇଛି ମୁଁ କହିବା କଥା କି ମୁଁ ପୁଷ୍ପକ ହୋଟେଲରେ କାମ କରେ ହଁ ଆମ ପୁଷ୍ପକ ମାଲିକ ହଁ ହଁ ଜିତୁ ସାର୍ ହଁ ହଁ ଦୁଇଟା ତାଙ୍କ ହୋଟେଲର ଭାରସାମ୍ୟଟା ମୋ ଆଡକୁ ଦେଇଛି ଆଉ କହ ହଉଛି ଦେଖେ ତାକୁ ଯେହେତୁ ମତେ ଭାରସାମ୍ୟ ଦେଇଛନ୍ତି ଏଠି ଟାଇମ୍ ଦେ ପୁଣି ସେଠି ଟାଇମ୍ ଦେ ଏଠି ଟାଇମ୍ ଦେ ସେଠି ଟାଇମ୍ ଦେ ଏଠି ସେଠି ହେଇ ମୋ ଘରକୁ ଯାଇପାରୁନି ସେଇଥିପାଇଁ କଣ ହେଇଛି କହ ଆଉ କହିଲେ ଜଲ୍ଦି କହ ସାରା କାମ ଅଛି ମୋର ଗୋଟିଏ ତୋର ପୁଣି ଦିବସ ଆରେ କାହିଁକି କିରେ ସ୍ୱାମୀ କେନାଟା ଖାଲି କେରେ କେରେ କଣ ଏଇ ଘରକୁ ନ ଯିବା ଫଳରେ ଖାଲି ଘରକୁ ଯାଉନି ବୋଲିକି ମାଇକେଟା ଖାଲି କେରେ କେରେ ହଉଛି ଓଲେଇ ଗାଈ ଭଳିଆ ହଉଛି ହଉ ଦେହରେ ହାତ ବଜେଇ ଦଉ ମୁଁ ଏଇଥରକ ମାନେ ତୋର ଛାତିଟା ଫାଟି ମୁଁ ଜିତିବାକୁ କହିକି ତ ପ୍ରମେଶନ ଦାମଟା କରିବୁ ତୁ ଘରକୁ ଯିବା ଆସିବା କରିବୁ ଆରେ ଦିବସ କେସ କରି ମୋ ହାତ ବିଣ୍ଡି ହେଇଗଲା କିନ୍ତୁ ଆଉ ସେ ବାପ କରିବାକୁ ମତେ ଦେ ତାରେ କିନ୍ତୁ ଗୋଟିଏ କଥା କଣ କହୁନୁ କେତେ ଲାଗିବ ପଚାରିଲାଣି ଲାଗିବ ଆବେ ଶୁଣୁ ମୁଁ ବହୁତ ଟଙ୍କା ପଇସା ନେଇଛି ସତ ମୁଁ ମାନୁନି ମୁଁ ଆଡଭୋକେଟ ମାନେ ଶୁଣୁ ଯଦି ଜିତୁ ବାବୁ ରାଜି ନହେଲେ ବଡ଼ବାବୁଙ୍କୁ କହି ମୁଁ କହିଦେବି ତୁ ପ୍ରତି ସପ୍ତାହରେ ଘରକୁ ଯିବୁ ସ୍ତ୍ରୀ ପାଖରେ ସମୟ ଦେବୁ ଆଉ ଦିବସରେ କର ମୁଁ ବୁଝାଇଦେବି କହିଦେବି ସବୁ ଯା ଆଉ ବାଧ୍ୟ କରାନ୍ତୁ ପ୍ଲିଜ ଆରେ ଗୋଟେ ପେଗ नो ମୁଁ ଆଉ ପାରୁନି ଆରେ
अरे तुमको राति भल लगुनि मुझे आउट ऑफ कंट्रोल आस मो बेड रे हम राति टा कटि देबा ନା ଏହା କେବେ ସମ୍ଭବ ଯେ ପର୍ଯ୍ୟନ୍ତ ତମର ଡିଭୋର୍ସ ହେଇନି ସେ ପର୍ଯ୍ୟନ୍ତ ମୋର କିଛି ବି ସମ୍ପର୍କ ନାହିଁ ତମ ସହିତ ସେମିତି କୋନି ସୁମନ ଆସ ନା ଆସ ଆଜି ଆମେ ରାତି ନା ସୁମନ ओ नो जे पर्यटन से वास्तव सहित मोर डिवोर्स न होइछि से वास्तव रे भूतडा मते गोडे गोडे खाउतिबो ओ से ମାମୁ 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 ଲୋ କୁଆଡେ ଗଲୁ ଲୋ ମାମୁ କଣ ହେଲା କିରେ ଧନିଆ ଆରେ କଣ ହେଲା କାଇଁ ରଡି କରୁଛୁ କହିଲୁ ମାମୁ ହଁ ଜାଣିଛୁ କଣ ଆଜି ସୁମନ ଆଉ ସେଲିଲାର ରିଙ୍ଗ ସେରେମନି ଏ କଥା ତ ମୁଁ ବହୁ ଆଗରୁ ଜାଣିଛି ହେଲେ ବାବୁ କଣ କହିଛନ୍ତି ଜାଣିଛୁ କଣ କହିଛନ୍ତି ଶୁଣିଲେ ତ ଛାତି ଫାଟିଯିବ ଲୋ ମାମୁ କଣ କହିଛନ୍ତି କଣ ମୋ ଯାତ୍ରା କାଇଁ ଫାଟିଯିବ ବାବୁ କହିଛନ୍ତି ହଁ। ସେଲିନା ମଦରେ ବିଷ ଦେଇ ତାକୁ ମାରିଦବାକୁ କଣ କହିଛନ୍ତି ବାବୁ ସେଲିନା ମଦରେ ବିଷ ଦେଇ ତାକୁ ମାରିଦବାକୁ ଆରେ ଅସୁବିଧା ହୋଇ ରହିବାକୁ ମାନେ କଣ ଅସୁବିଧା ରହିବାକୁ ମୁଁ ଏବେ କଣ କରିବି ଲୋ ମାମୁ ମୋ ମୁଣ୍ଡ କିଛି କାମ କରୁନି ରାଜକୁମାରୀଟା ମରିଗଲେ ମୁଁ ବଞ୍ଚିବି କେମିତି ଲୋ ମାମୁ ବୁଝିଲୁ ଧନିଆରେ ମୁଁ ଅଲଜିଆ ଦେଖିଛି ହେଲେ ତୋ ଭଳି ବେଲଜିଆ ଦେଖିନି ଆରେ ଆରେ ଯୋଉ ସ୍ତ୍ରୀ ତା ସ୍ୱାମୀ ହେଲାଣି ତା ଶତ୍ରୁ ହେଲାଣି ତା ଛୁଆ ହେଲାଣି ତୋର କେମିତି ହବ ଆଉ ତୋ ଭାଇର କେମିତି ହବ ଅନେଇଲୁ ମାମୁ ହବ ନାହିଁ ମୁଁ ଘଲିଆ ବଳି ଆଗକୁ ରଖେ ନା ପଛର କଳି ଦେ ତୋରା ଦଳ ମାର୍ତାରେ ମୁଁ ତା ଖଞ୍ଜଣି ପଚେଇ ଦେବି ଆରେ ତୋ ଖଞ୍ଜଣି ବାଜି ଯିବ ରେ ବାପ ଆଉ ସୁମନ ସେଲିନା ତମେ ଜାଣିବ ସୁମନ ତ ନିଜ ଭାଇ ନୁହଁ ବୋଲି ତୋ ଅବସ୍ଥା କଣ ହବ ଜାଣିଛୁଟି କଣ କରିବି ମାମୁ ମତେ କିଛି ବୁଦ୍ଧି ଦିଶୁନି ଶୁଣ ରୁଦ୍ରପତା ମାନଛି କହିଛି ହଁ ସେଲିନା ମଦରେ ବିଷ ମିଶେଇ ଦେବା ପାଇଁ ତୁ ସେଲିନା ମଦରେ ବିଷ ମିଶେଇ ଦେ ଆଉ ତାକୁ ଜୀବନରୁ ମାରିଦେ ହେଲେ ମାମୁ ତୁ ମୋ ସହିତ ବେଇମାନ କରିବୁନି ତ ଶୁଣ ଆଉ ଗୋଟେ କଥା ଶୁଣ ସେଲିନା ମରିଗଲା ପରେ ସୁମନକୁ ତା ସହିତ ବାହାଘର କରିଥିଲେ ତମେ ଦି ଭାଇ ଯାକ ସବୁ ସମ୍ପତ୍ତିର ମାଲିକ ମୁଣ୍ଡ ଥରେ ଚିନ୍ତା କରି କହ ଅନେଇଲୁ ମାମୁ ତୁ ମୋ ସହିତ ବେଇମାନ କରିବୁନି ତ ଆଉ ମୋ ସହିତ ଯିଏ ବେଇମାନ କରେନା ମୁଁ ତାକୁ ଉପାଡ଼ି ଫୋପାଡ଼ି ଦିଏ ଅନେକ କାମ ପଡ଼ିଛି ଆଗ ମୁନା ପାଇଁ କ୍ଷୀରଟାକୁ ଗରମ କରିବି ତାପରେ ଆଉ ଯୋଉ କାମ ମୋର କେତେ କାମ ପଡ଼ିଛି ଲାଇନଟା କଟିଯାଇଛି ପିଲାଟା ଏଠି ଅଛି ନା ଏ ଘାସ କଟା ହାତୀରେ ମୁଁ କେତେ ଲୋକଙ୍କୁ ହାଣି ଦେଇଛି ହେଲେ ପିଲାଟାକୁ ମାରିଲା ବେଳକୁ ମୋ ହାତଟା କାଲି ଥରି ଉଠୁଛି କଣ କରିବି କିଛି ମୁଣ୍ଡ କାମ କରୁନି ଯେମିତି ହଉ ନା କାହିଁକି ମତେ ପିଲାଟାକୁ ମାରିବାକୁ ପଡ଼ିବ ହଁ ମାରିବାକୁ ପଡ଼ିବ
ତାକୁ ମାରିବାକୁ ଯେମିତି ହେଲେ ହବ। ହଁ ହଁ ମତେ ମାରିବାକୁ ହବ। ହଲିଆ ମାଳି ଆଗକୁ ରଖେ ନା ପଛର କରେ ବାପା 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 ଆରେ କୁଆଡ଼େ ଗଲ ଯେ? ଆରେ ଅନ୍ଧାର ହେଇଛି ଲାଇନଟା କଟି ଯାଇଛି। ଆରେ ମୁନା ଡରିବ ଯେ। ଆରେ ଭୂତିଟା ଅନ୍ କରିଦିଅ ବାପା ବାପା। ଆରେ ଆରେ ବାଟରେ ଶୋଇଛ ନା କଣ ଯେ? କେତେ ଡାକିଲେ ଜମା ଶୁଣୁନ। ଆରେ ବାପା କେତେ ଯେ ତମକୁ ନିଦ ମୁଁ କିଛି ବୁଝିପାରୁନି। ଆରେ କବାଟଟା ଖୋଲା କରି ଦେଇ ଶୋଇଛ କେମିତି ମୁଁ ଦେଖିବି? ପାଣି କଣ? मुना भाई घीटा गरम करी कौन मुना उठी पड़ा कि मुना देनु देनु Tore pai
আরে সব মিছ কথা আরে মু সেলিনা বাবা না তুমি মো বাপা নুহ তুমি গোটে নর রাক্ষস তুমি মো বাপা মাকে মারি দেইছ তুমি মো মাকে মারি দেইছ তুমি মো হস্ত গুজরি সংসারକୁ ভাঙ্গি দেইছ ए अरे ना रे सुमन अरे सब मिछ কথা জবাব দে রুদ্রপ্রতাপ মান সিং মু এবে কাহার হেবি বাস্তব রহবি না সুমন রহবি तुमको শ্বশুর ভଳି পূজা করিবি না বাপা ভଳି সম্মান দেবি তম ভଳି গোটে বাচ্চা নয় চিপ পকেଇବା ইচ্ছা হଉଛି ମୋର ए बा अरे पका छिपा पकैया को जदी इच्छा होची पका अरे जेते जदी भाषा रे गाड़ी देई परछु मते बात गाड़ी दे रे हेले मु आज बहुत खुशी काहे कि ना 25 वर्ष तळर स्वप्न मोर आज पूर्ण होईची ए तमे दिज एठी था जस्ट राइट ए सुमा अरे ने ए फाइलटा ने सेलिना ग्रुप ऑफ कंपनी रो सबु कागज पत्र मु तोना कर देछि रे দরকার নাই মোর সে সম্পত্তি সে বাপ অর্জিত সম্পত্তি কি মুনাই নরকକୁ ଯିବାକୁ ଚାହେନି ए सुमा आज के 25 वर्ष तळर कथा मु ए सेलिना ग्रुप ऑफ कंपनी रे अकाउंटेंट भाବରେ काम करथाय अरे हटात तो देह गोटे थर खराब हे उठिला ओनरକୁ मु 10000 टका पाई किते नेहुरा ହେଇଛି 10000 टंका पाई मु माड़ खाइली रे ଆଉ ସେଇ ଦିନଠାରୁ ମୁଁ ଶପଥ କଲି ମୋ ପୁଅ କାହାକୁ ବାବୁ ବୋଲି ଡାକିବନି ମୋ ପୁଅ କାହା ପାଖେ ଚାକିରି କରିବନି ଆରେ 25 ବର୍ଷ ତଳରୁ ଏ ବାପର ଆତ୍ମାଟା କାନ୍ଦୁଛି ରେ अरे डाक तोरे मते बापा बोली डाक ए सुमन अरे मते बापा बोली डाक रे बापा बोली डाक ए फाइलटा ने अरे फाइल रे तोना रे सब दिन सब करि सच्ची ए सब धन संपत्ति तोना रे मते फिर बापा बोली डाक रे सुमन मते ना रे बापा बोली डाक মারি দিও মতে হেলে তমকু কেবে মু এ রাক্ষস বড়িয়া বাপাকু বাপা বলি ডাকি পারিবিনি डाक सुमन मते बापा बोली डाक না सुमन मते बापा बोली डाक सुमन धन संपत्ति मोर किछि भी लोभ नहीं आज सेलिना ग्रुप ऑफ कंपनी तमे मालिक मु जाउछि मो पुओ पाखु पळेगी मो मुन्ना पाखु मु पळेगी रुह कुआडे जाउछ तमे तम सुमन मो पाखरे अछि सतेरे मो मुन्ना तुम पाखरे अछि हां तम मुन्ना मो पाखरे अछि कोडी मो मुन्ना रुह मु नै के आसुछि এই নিয় তম মুন্নার সৎকার মাটি নাই ই কোন দউছ মো मुन्ना काई तब मुन्ना मरी जाइछि तोरी पाई तोरी पाई ए आखी तोरी पाई ए मु मारी देइछि मु गोटे मानु मु गोटे राक्षसी मो पुओ को मारी देइछि मारी दे मो पुओ
ତମ ମନକୁ ବୁଝେଇ ଦିଅ। ମୋ ମନ ସେଇ ଦିନ ବୁଝିବ ଯୋଉଦିନ ଏ ଭଦ୍ର ସମାଜ ମତେ ଦଣ୍ଡ ଦବ। ହେ ଭଦ୍ର ସମାଜର ନାରୀ ମାନେ, ତମ ସମସ୍ତଙ୍କୁ ଏ ସେଲିନା ମହାନ୍ତି ଗୋଟେ କଥା କହୁଛି, ପୁରୁଷ ବାଟ ବଢା ହେଲେ ସଂସାର ଭାଙ୍ଗି ଯାଏନି, ବରଂ ନାରୀ ବାଟ ବଢା ହେଲେ ସଂସାର ଭାଙ୍ଗି ଯାଏ। ଯେମିତି ମୁଁ ବାଟ ବଢାଇ ମୋ ସଂସାରକୁ ଭାଙ୍ଗି ଦେଇଛି। ଯୋଉ ହାତରେ ମୁଁ ତତେ ଦିନେ କୋଳେଇ ନେଇନି, ଆଜି ସେଇ ହାତରେ ମୁଁ ତତେ ବିସର୍ଜନ କରିବି। ହଁ, ବିସର୍ଜନ କରିବି ତତେ ମୁଁ। ଆଉ ସବୁବେଳେ ଏ ଆଖି କାନ୍ଦୁଥିବ ତୋରି ପାଇଁ। আগাকু রথে না বছর করে তোরা বল মাতলে রাজকুমারী আজি রাজা ঘর কত ভাবড়ে পড়েছে। আলো আসুন, আলো মনস্কামনা পূর্ণ হব। আলো আসুন, আলো হরিবুল করবা, তারপরে পাহা হবা। আলো আসুন, আলো ଏତେ ସାହସ ତୋର, ତୋରି ପାଇଁ ମୋ ପରିବାର ନଷ୍ଟ ହେଇଯାଇଛି, ତୋରି ପାଇଁ ମୋ ମୁନା ମରିଯାଇଛି, ମୋ ସୁଖର ସଂସାର ସବୁ ଛାକାର ହେଇଯାଇଛି। ଆଜି ଛାଡ଼ିବି ତତେ।
ମୋ ଭଉଣୀ ସ୍ୱାମୀକୁ କ୍ଷମା ମାଗିବାର ଅଧିକାର ମୁଁ ହରାଇ ବସିଛି। ନାଇଁ ସେଲି ମୁଁ ଗୋଟେ ନାରୀ ନୁହେଁ, ମୁଁ ମୋ ଛୁଆକୁ ମାରିଦେବି। ମୋର ଗୋଟେ ସୁନା ସଂସାରକୁ ମୁଁ ଭାଙ୍ଗି ଦେଇଛି। ତମ ଭଳି ସ୍ୱାମୀ ମୋତେ 7 ଜନ୍ମ ଯାକେ ମିଳୁ, ଆଉ 7 ଜନ୍ମ ଯାକେ ତମ ଭଳି ସ୍ୱାମୀ ପାଇଲେ ମୋ ନାରୀ ଜୀବନ ମୋ ଦୋଷର ପାପ ଧୋଇବ। ସେଲିଆ ଆରେ କଣ ହେଲା ତମର ସେଲିଆ ମୁଁ ବିଶ୍ୱବିଧି ଜଣାଇ ନାଇଁ ସେଲିଆ ହେ ସେଲିଆ ଆରେ ତମେ ଯଦି ମୋତେ ଛାଡ଼ି ଚାଲିଯିବ ତାହେଲେ ମୁଁ କାହାକୁ ନେଇ ବଞ୍ଚେଇବି? ହେ ସେଲିନା ଆରେ ସେଇଥିପାଇଁ ମୁଁ ବି ବିଷ ପିଇଦେଲି। ଏ ବଡ଼ ବିଚିତ୍ର